Hello friends, welcome back to another new video. ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି। ଆଉ ଆମ ସହିତ ଯାଉଛନ୍ତି ଆମର ଜଣେ ସ୍ପେଶାଲ ମେମ୍ବର, ଯିଏକି ହେଉଛି ଆମ ଗାଈ। ଗିଲୁର ଏକା ଜିଦି କି ମୁଁ ଗାଈ ନେଇକି ବୁଲିବାକୁ ଯିବି। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ନଣନ୍ଦଙ୍କ ଘରଠି। ଗାଈ ଯାଉଛି ତମ ସହିତ? ତାକୁ କହିଦେଲ ଦୁଷ୍ଟ ହବୁନି। ଦୌଡୁ ପକେଇଦେବି ବାହାରେ ଯିବ। ପୁଅ। ଦେନ୍ ସମସ୍ତେ ମିଶି ବାହାରି ଗଲୁ ଭୁବନେଶ୍ୱର। ଆଉ ବାଟରେ ଏଇଠି କ୍ରିଶୁର ଚାଲିଛି ଆଗ ପଛ, ଆଗ ପଛ ଟ୍ରାନ୍ସଫର ପୁରା। ଆଉ ତାର ଏକା ଜିଦି କି ମୁଁ ବାବାଙ୍କ ପାଖରେ ଡ୍ରାଇଭିଂ ସିଟ୍ରେ ବସିବି। ଦେନ୍ ପିଇସା ତାର ନେଇକି ତାଙ୍କ ପାଖରେ ବସେଇଲେ। ଆଉ ମୋତେ ଘରେ ବସିକି ନେଲ୍ ପେଣ୍ଟ ଲଗେଇବାକୁ ବିଲକୁଲ ବି ଟାଇମ୍ ହେଇନଥିଲା, ତେଣୁକରି ମୁଁ ଗାଡ଼ିରେ ହିଁ ଲଗେଇ ନେଇଥିଲି। ଦୁଷ୍ଟ ହବନି। ଦୁଷ୍ଟ ହବୁନି, ଦୁଷ୍ଟ ଅଛି ଗେଲୁ, ଦୁଷ୍ଟ ଗେଲୁ, ଦୁଷ୍ଟ ଗେଲୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ଭଣଜାଙ୍କୁ ପିକ୍ କରିବା ପାଇଁ ତାଙ୍କ ସ୍କୁଲ ପାଖରେ। ଆଉ ସେତେବେଳକୁ ଅଲରେଡ଼ି ଲଞ୍ଚ ଆୱାର ହେଇଯାଇଥିଲା, ଆମକୁ ବି ବହୁତ ଜୋରସେ ଭୋକ ଲାଗିଥିଲା। ଆମେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲ ଚାର୍ଲିରେ। ଆଜ୍ ୟୁଜୁଆଲ୍ ସେଠି ବହୁତ ଭିଡ଼ ଥିଲା। ଦେନ୍ ଟିକେ ୱେଟ୍ କଲା ପରେ ଆମକୁ ଆମ ସିଟ୍ ମିଳିଯାଇଥିଲା। ଦେନ୍ ଯିଏ ଯାହା ପସନ୍ଦର ଖାଇବା ମଗେଇକି ଖାଇବା ଷ୍ଟାର୍ଟ କରିନେଇଥିଲେ। ଆଉ ମୋର ଥିଲା ଫେଭରେଟ୍ ମଟନ୍ ଆଣ୍ଡ ରାଇସ୍। ଆଉ ଖାଇସାରି ପିଇ ନେଇଥିଲୁ ଗୋଟେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍। ଖାଇସାରି ଆମେ ବାହାରି ଆସିଥିଲୁ ଏକ୍ସପ୍ଲେନେଟ୍କୁ, ଯେଉଁଟାକି ଆମର ସେକେଣ୍ଡ ହୋମ୍ ବି ଆମେ କହୁ। ଏମିତି କେବେ ହେଇନି ଆମେ ଭୁବନେଶ୍ୱର ଆସିଥିବୁ ଆଉ ଏକ୍ସପ୍ଲେନେଟ୍ ଯାଇନଥିବୁ। ସେଠିକି ଯିବାର ବେଷ୍ଟ କାରଣ ହେଉଛି, ଏକ ତ ସବୁ ଜିନିଷ ଗୋଟେ ଜାଗାରେ ମିଳିଯାଏ, ଦୁଇରେ ଫ୍ରିରେ ଆମକୁ ଏସି ମିଳିଯାଏ। ଆଉ ମୁଁ ଭାବେ ଆମ ପରି ବି ବହୁତ ଲୋକ ଯାଉଥିବେ ସେଠି ଥଣ୍ଡାରେ ବସିବା ପାଇଁ। ଆଉ କ୍ରିଶୁ ଏଠି ତାର ବାବା ସହିତ ଖେଳା ଖେଳି, ଦୌଡ଼ା ଦୌଡ଼ି ପୁରା ଚଲେଇଛି। ଆମେ ଆସିକି ପହଞ୍ଚି ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ ଭିତରେ କିଛି ସପିଂ କରିବା ପାଇଁ। ଆଉ କ'ଣ କ'ଣ ସବୁ ନେଉଛି, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବାବା ହଜିଗଲେ। ଏ ହେ ହେ, ଏଇଠି ରେ। Somebody told me not to hope to find the woman of my kind. I don't give a damn. ଆଉ ଏକ୍ସପ୍ଲାନେଟ୍ରୁ ବାହାରି ଆମେ ଆସିକି ପହଞ୍ଚି ଯାଇଥିଲୁ ସାହୁ ଫାଷ୍ଟଫୁଡ଼ରେ। ଆପଣମାନେ ଯଦି କେବେ ସେଠି ଭିଜିଟ୍ କରୁଛନ୍ତି, ତାଙ୍କର ବାଲି ପ୍ରନ୍ ଆପଣ ମଷ୍ଟ ଟ୍ରାଏ କରିବେ, ଯେଉଁଟାକି ବହୁତ ଟେଷ୍ଟି ଥାଏ। ଲାଷ୍ଟରେ ନଣଦେଇ ନେଇକି ଆସିଥିଲେ ଟେଷ୍ଟି ଟେଷ୍ଟି ଲସି। ତାକୁ ପିଇ ସାରିଲା ପରେ ଦିଲ ପୁରା ଖୁସି ହେଇଯାଇଥିଲା। ଲିଙ୍ଗରାଜ ଲସି ସିନା ନାଁକୁ ଫେମସ୍, ମୋତେ ୟାର ଲସି କିନ୍ତୁ ବହୁତ ଭଲ ଲାଗେ। ଟାଇମ୍ ଆସିଯାଇଥିଲା ଆମର ଟାଟା ବାଏ ବାଏ କରିବାର। ଦେନ୍ ପୁଅଙ୍କୁ ହଷ୍ଟେଲ ଛାଡ଼ି ଟାଟା ବାଏ ବାଏ କରି ଆମେ ବାହାରି ଆସିଥିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। Thank you.